ଆଜି ପବିତ୍ର ସାବିତ୍ରୀ ବ୍ରତ ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ଏଥିପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ବିରଜାଙ୍କ ପୀଠ। ବଡ଼ି ଫୋରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ମହିଳାମାନେ ନୂତନ ଶାଢ଼ୀ ପିନ୍ଧି ହାତରେ ଭୋଗ ଦୀପ ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଜି ଏକ ପୁଣ୍ୟତିଥି, ନିଜର ସ୍ୱାମୀର ପତିର ଆୟୁଷ କାମନା କରି ଆମେ ଅତି ଶ୍ରଦ୍ଧାରେ ଓ ଭକ୍ତିରେ ମାଙ୍କ ପାଖକୁ ଛୁଟି ଆସିଛନ୍ତି। ମାଙ୍କ ପ୍ରତି ନିଷ୍ଠା ଓ ଭକ୍ତିରେ ଆମେ ମାଙ୍କ ଦର୍ଶନ ବି କରିସାରିଲୁଣି। ଆଉ ଏହା ଏକ ପୁଣ୍ୟତିଥି ଯାହାକି ନିଜର ପତିର ଆୟୁଷ କାମନା କରି ମହାସାଥୀ ସାଧୁ ଯବଙ୍କ ପାଖରୁ ବି ନିଜ ସ୍ୱାମୀଙ୍କୁ ଉଦ୍ଧାର କରି ଆଣିଥିଲେ। ଏହା ଏକ ନାରୀଙ୍କ ମନରେ, ସମସ୍ତ ନାରୀଙ୍କ ମନରେ ଏକ ଇତିହାସ ସୃଷ୍ଟି କରିପାରିଛି। ଏହା ଏକ ଉଦାହରଣ ହୋଇ ରହିଛି ଯାହାକି ଆମ ନାରୀମାନଙ୍କ ପାଇଁ। ସତୀ ସାବିତ୍ରୀଙ୍କର ଏହି ନିଷ୍ଠାପରତା କାମ ଯୋଗୁଁ ଆମେ ତାଙ୍କୁ ସମ୍ମାନ ସହିତ ଆମେ ଓଷା କରିଥାଉ। ହାତରେ ପୁଷ୍ପ ଶଙ୍ଖା ସିନ୍ଦୁର ଧରି ମାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଭାବରେ ଆମେ ଛୁଟି ଆସିଛୁ। ଦେଖନ୍ତୁ, ଆଜି ଦିନଟି ହେଉଛି ଭାରତବର୍ଷର ସମଗ୍ର ହିନ୍ଦୁ ନାରୀଙ୍କ ପାଇଁ ଏକ ଗର୍ବ ଗୌରବର ଦିନ। ତ କିମ୍ବଦନ୍ତୀ ଅଛି, ଜଣେ ସତୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା, ଯମରାଜ ତାକୁ ନେଇଯାଇଥିଲେ, ତେଣୁ ଆଜିର ବ୍ରତ ପାଳନ କରି ସେ ତାଙ୍କ ସ୍ୱାମୀଙ୍କୁ ପ୍ରତ୍ୟାବର୍ତ୍ତନ କରିକି ପାଇପାରିଥିଲେ। ତ ସେହି କାଳରୁ ଆଜିର ବ୍ରତକୁ ହିନ୍ଦୁ ନାରୀମାନେ ଏକ ପରମ୍ପରା ବୋଲି ଭାବି ଆସିଛନ୍ତି। ହିନ୍ଦୁ ନାରୀମାନେ ଆଜି ବ୍ରତକୁ ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି। ତ ଏହି ଉଦ୍ଦେଶ୍ୟରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ହେଉଛନ୍ତି ସତୀତ୍ୱର ପ୍ରତୀକ। ତ ସେହି ଦୃଷ୍ଟିରୁ ଆଜି ମହିଳା ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ଏହି ଭିଡ଼ ପ୍ରାୟତଃ ସକାଳ 5ଟାରୁ ଆରମ୍ଭ ହୋଇଥିଲା, ଭିଡ଼ ଦିନ ଗୋଟାଏ ପର୍ଯ୍ୟନ୍ତ ଲାଗି ରହିବ, 2ରୁ 3ଟା ମନ୍ଦିର ପହଡ଼ ରହିବ, 3ଟା ପରେ ପୁନରାୟ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ସାବିତ୍ରୀ ନିଜର ନିଷ୍ଠା ଓ ସତୀତ୍ୱ ପାଇଁ ନିଜ ସ୍ୱାମୀ ସତ୍ୟଭାରକୁ ଜମାପୁରରୁ ଫେରାଇ ଆଣିବାକୁ ସକ୍ଷମ ହୋଇଥିଲେ। ଏହି ଦିନ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ଅର୍ପଣ କରି ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ପ୍ରବଳ ଖରା ପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଛାଇର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ସହିତ ପକେଟମାର୍ମାନଙ୍କ ପ୍ରତି ସତର୍କ ନଜର ରଖିଛି ପୁଲିସ ପ୍ରଶାସନ। ଏଥିସହିତ ସାଧା ପୋଷାକରେ ପୁଲିସମାନଙ୍କୁ ମୁତୟନ କରାଯାଇଛି। ପିତୃବ୍ରତରେ ମୁଁ ମାଙ୍କୁ ଦର୍ଶନ କରିବାକୁ ଆସେ। ସକାଳୁ ସ୍ନାନ ସାରି ଘରେ ଠାକୁର ପୂଜା କଲି। ପ୍ରଥମେ ଚଉରାଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ପୂଜା କରିସାରି ମାଙ୍କ ପାଖକୁ ଆସିଛି। ସବୁ ପ୍ରକାର ଫଳ ନେଇକି ଆସିଛି, ଶଙ୍ଖା ସିନ୍ଦୁର ଶାଢ଼ୀ ଆଣିଛି। ଏଠି ପୂଜା କରିବି ଆଉ ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବି। କଥାରେ ଅଛି ମାତା ସାବିତ୍ରୀ ଆଜିର ଦିନରେ ତାଙ୍କ ସ୍ୱାମୀଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ। ଆମେ ତ ସାବିତ୍ରୀଙ୍କ ଭଳି ହୋଇପାରିବାନି, ତଥାପି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ରତ ପାଳନ କରିଛୁ, ଯେମିତି ଆମ ସ୍ୱାମୀ ସବୁଦିନ ଆମ ପାଖରେ ରହିଥାଉ। ଦେଖନ୍ତୁ, ଯାଜପୁର ଜିଲ୍ଲାର ପୂର୍ଣ୍ଣତୟା ପୀଠ ହେଉଛି ମା ବିରଜା କ୍ଷେତ୍ର। ଏଠାରେ ଆଜି ସାବିତ୍ରୀ ଅମାବାସ୍ୟା ପାଇଁ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 18 ନଳଠାରୁ ଟ୍ରାଫିକ୍ ଡାଇଭର୍ସନ୍ କରାଯାଇ ଘୁଷୁରିଆ ପୋଲ ଦେଇ ସେ ମା ମଙ୍ଗଳା ଟେମ୍ପୁଲ ପାଖରେ ବାହାରିବ। ସେହିଭଳି ବିଞ୍ଜାରପୁର ପାଖରୁ ଗାଡ଼ି ଆସୁଥିବା ମା ମଙ୍ଗଳା ଟେମ୍ପୁଲ ଦେଇ ପୁଣି ଆମର 18 ନଳାରେ ବାହାରିବେ। ଆଉ ଆମର କିଛି ମନ୍ଦିର ଭିତରେ କିଛି ସାଧା ପୋଷାକରେ ପୁଲିସ ମୁତୟନ କରାଯାଇଛି, ଯେମିତି ସ୍ନାଚିଂ କି ଚୋରି ରୋକିବା ପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।